ଗୋଟେ ଦିନ ମୋ ମାଆକୁ ଗୋଟେ ପ୍ରଶ୍ନ ପଚାରିଲି, ମା, ଏ ଦୁନିଆରେ ତୋ ପାଇଁ ତୋ ବାପା ବଡ଼ କି ତୋ ମା ବଡ଼? ଏ ପ୍ରଶ୍ନ ଶୁଣିକି ମୋ ମା କହିଲା, ପୁଅ, ଏ ପ୍ରଶ୍ନର ଉତ୍ତର ଆଜି ପର୍ଯ୍ୟନ୍ତ ମୁଁ ପାଇପାରିଲିନି, ତୁ ପାଇପାରିବୁ ଯଦି ତ ଚେଷ୍ଟା କର। ତ ଏଇ କଥା ଶୁଣିକି ମୁଁ ପଚାରିଲି, ମା, ତୁ ତୋ ଗର୍ଭରେ 9 ମାସ ଧରିକି ଆମକୁ ରଖିଲୁ, ଏତେ କଷ୍ଟ ସହିଲୁ, ତାପରେ ତ ଆମକୁ ଜନ୍ମ କଲୁ, ତାପରେ ଜନ୍ମରୁ ନେଇକି ଆଜି ପର୍ଯ୍ୟନ୍ତ ଆମକୁ ଖୁଏଇଲୁ, ପିଏଇଲୁ, ବଡ଼ କଲୁ, ଆମର ସବୁ ଅଳି ଅଝଟକୁ ସହିଲୁ, ଏତେ ଦୁଃଖ କଷ୍ଟ, ଆମକୁ ଯାହା ଦରକାର ତୁ ସବୁ କିଛି ଆଣିକି ଦେଲୁ। ଏହା ଶୁଣିକି ମୋ ମା ଗୋଟେ ଉତ୍ତର ଦେଲା, ଯେଉଁଟାକି ଜଣା ପଡ଼ିଗଲା କିଏ ବଡ଼ ଆଉ କିଏ ଛୋଟ। ସେ ଉତ୍ତରଟା ଥିଲା କି ତୁ ଯେତେବେଳେ ପେଟରେ ଥିଲୁ, ସେତେବେଳେ ମୁଁ ଯେଉଁ କଷ୍ଟଟା ସହୁଥିଲି, ଆମ ଦୁଇ ଜଣଙ୍କୁ ତୋ ବାପା ହିଁ ସଦା ସମ୍ଭାଳିଥିଲେ। ତୁ ଆଜି ଯେଉଁ ଖାଇବା ଖାଉଛୁ, ଯେଉଁ ସାବୁନ ଲଗାଉଛୁ, ଯେଉଁ ବ୍ରସ୍ କରୁଛୁ, ଯେଉଁ ପେଷ୍ଟ, ଯେଉଁଟା ବି ତୁ ଡେଲି ଡେଲି ବେସିସ୍ରେ ଯେଉଁଟା ତୁ ୟୁଜ୍ କରୁଛୁ, ସେଇଟା ତୋ ବାପା ହିଁ ଆଣିକି ଦିଅନ୍ତି। ସେଇଟା ହେଲା କଥା। ଆମେ ସିନା କମ୍ପାରିଜନ୍ କରୁ କି ଦୁଇ ଜଣଙ୍କ ଭିତରୁ ମା ବଡ଼, ବାପା ବଡ଼। ଦୁନିଆରେ ଛୋଟ କେହି ନଥାନ୍ତି, ଦୁଇ ଜଣ ଥାନ୍ତି ସମାନ। ସେଥିପାଇଁ ବାପା ଆଉ ମା ଉଭୟ ବଡ଼ ଅଟନ୍ତି। ବାପା ମାଆଙ୍କ ଭିତରେ ତଫାତ୍ କିଛି ନଥାଏ।